ଭଦ୍ରକରୁ ସରୋଜ ବାବୁ ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି, ଶରତ ବାବୁ ଅଛନ୍ତି। ଶରତ ବାବୁ କୁହନ୍ତୁ। ନମସ୍କାର। ଆଜ୍ଞା କୁହନ୍ତୁ। ସାର୍ ଚାନ୍ଦବାଲି ବ୍ଲକ ଗୋଟେ ଖଦାଳ ପୋଖରୀ ପଞ୍ଚାୟତରେ ସାର୍ ମହା ଦୁର୍ନୀତି ଏଠି ସାର ଚାଲିଛି। କଣ ଦୁର୍ନୀତି ହଉଛି ସାର? ଏଠି ଲୋକମାନଙ୍କୁ ଜବ୍ କାର୍ଡ ଦିଆ ହେଇଥିଲେ, ଲୋକମାନେ ଜବ୍ କାର୍ଡ ରେ କାମ ପାଉନାହାନ୍ତି। ଏଠି ମେସିନ କରୁଛି ସବୁ ସବୁ କାମ। ପ୍ରତ୍ୟେକ ଘରେ କହିବାକୁ ଗଲେ ଯୋଉମାନେ ଶାସକ ଦଳରେ ଅଛନ୍ତି ସେମାନଙ୍କ କର୍ମୀ କି ମିଳୁଛି ତିନି ଚାରିଟା ଘର, ଆଉ ଅଲଗା ଲୋକଙ୍କୁ ମିଳୁନାହିଁ କି କଂଗ୍ରେସ ଦଳର ଲୋକଙ୍କୁ ମିଳୁନି, ବିଜେପି ଦଳର ଲୋକ ମିଳୁ, ଅନ୍ୟ ଦଳ ମିଳୁନି, କେବଳ ବିଜେଡି ଦଳର ହିଁ ଲୋକଙ୍କୁ ସବୁବେଳେ ଘର ମିଳୁଛି। ଆଉ ତାଙ୍କୁ ମେସିନରେ ହିଁ ଖୋଳୁଛନ୍ତି, ଜେସିବି ରେ ଖୋଳୁଛନ୍ତି। ମୋ ପୋଖରୀ ଯୋଉ ଆସିଛି, ମୋ ପୋଖରୀ ସ୍କିମ୍, ତାକୁ ଜେସିବି ରେ ଏନଆରଜିଏସ୍ କାମ ଯୋଉ ହଉଛି, ଜେସିବି ରେ ଖୋଳିକି ବିଲ୍ କରିଦଉଛନ୍ତି। ଗୁହାର ଆସୁଛି, ତାକୁ ବି ଫଲ୍ସ ବିଲ୍ ସବୁ କରିକି କରୁଛନ୍ତି। କହିବାକୁ ଗଲେ ଏଠି ପଞ୍ଚାୟତରେ ସରପଞ୍ଚ କିଛି ଜାଣିପାରୁନାହାନ୍ତି, ସିଏ ତ ଖାଲି ସିଗ୍ନେଚର ମାରୁଛନ୍ତି। ଅନ୍ୟ ଲୋକ ଅନ୍ୟ ଅଫିସର ମାନେ କାର୍ଯ୍ୟକୁ କରିକି ଲୋକଙ୍କୁ ଏଠି ଟୋଟାଲି ଠକି ଯାଉଛନ୍ତି କହିବାକୁ। ନିଶ୍ଚିତ ଭାବରେ ଶରତ ବାବୁ, ଆପଣ ଆମ ଫୋରମରେ ଆସିଲେ, ଆପଣଙ୍କ ଅଞ୍ଚଳର ଦୁର୍ନୀତି ପ୍ରସଙ୍ଗକୁ ଉଠାଇଲେ, ସେ ଏମଏନଆରଜିଏସ୍ର କଥା ହେଉ, ଆବାସ ଯୋଜନାର କଥା ହେଉ, ଅନ୍ୟାନ୍ୟ ସରକାରୀ ଯୋଜନାର କଥା ହେଉ, ଇଏ ଫୋରମରେ ଆପଣ ଆସିଲେ, ଆପଣ ପ୍ରସଙ୍ଗ ଉଠାଇଲେ, ଇଏ ତ ଏଇ ଫୋରମରେ ଲୋକମାନେ ତ ଦେଖିବେ। କିନ୍ତୁ ଆପଣ ଏଇ ଭରସାରେ ଆସିଛନ୍ତି, ଏ ବିଷୟ ଆପଣ ଆମ ପାଖରେ ଉଠାଇଲେ, ଆମେ ଏ ପ୍ରସଙ୍ଗକୁ ଟିକିଏ ଆହୁରି ବଡ଼ କରିକି ଉଠାଇବୁ, ଯାହାର ସତ୍ୟାସତ୍ୟ କିଏ ଯୋଗ୍ୟ ହିତାଧିକାରୀ ପାଇଲା ନାହିଁ, କିଏ ଅଯୋଗ୍ୟ ଲୋକ ପାଇଲା, ରାଜନୈତିକ ବାଛ ବିଚାର ରଖିକି ହିତାଧିକାରୀ ଚୟନ କରାଗଲା। ଆପଣଙ୍କ ଅଞ୍ଚଳରେ କାମ ଲୋକମାନେ କଲେନି, ମେସିନ୍ କଲା, ଇଏ ସବୁ ପ୍ରସଙ୍ଗ। ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣ ଯେଉଁ ମେସିନ୍ କାମର ମୋବାଇଲ ଭିଡ଼ିଓ ତିଆରି କରନ୍ତୁ ଆଉ ଆମକୁ ଦିଅନ୍ତୁ, ଆମେ ତ ଚେଷ୍ଟା କରିବା ଆମ ରିପୋର୍ଟରର କ୍ୟାମେରାରେ ସିଏ ଆସୁ, କିନ୍ତୁ ଆପଣଙ୍କ ମୋବାଇଲର ରେକର୍ଡ଼ ମଧ୍ୟ ଯଥେଷ୍ଟ ହେବ। ଆପଣ ସଚେତନ ନାଗରିକ ଭାବରେ ଏତିକି କରନ୍ତୁ, ଆମେ ନିଶ୍ଚିତ ଭାବରେ ଯୋଗ୍ୟ ଅଯୋଗ୍ୟର ତର୍ଜମା କରିବା ପାଇଁ ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ ପହଞ୍ଚିବୁ, ଆଉ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିକି ଦେଖାଇବା ପାଇଁ ଚେଷ୍ଟା କରିବୁ।